देखो ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, 4ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ, 873 ପାଇବେ ନୂତନ ନିଯୁକ୍ତି। କୋଭିଡ୍ ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ 464.72 କୋଟି ଟଙ୍କାର 4ଟି ପ୍ରକଳ୍ପକୁ କାଲି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 873ଟି ଅତିରିକ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରାଧିକରଣର ବୈଠକରେ ଖୋର୍ଦ୍ଧା ଜିଲ୍ଲାର ମଡ଼ିପଡ଼ାଠାରେ ଫାଇବର ବୋର୍ଡ କାରଖାନା କରିବା ନିମନ୍ତେ ଗ୍ଲାକ୍ସ ଇଣ୍ଡଷ୍ଟ୍ରିଜକୁ ଅନୁମତି ମିଳିଛି। ଏହି କାରଖାନାରେ 310 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ସେହିପରି ଗ୍ଲୋବ୍ସ କମ୍ପାନୀ ଦ୍ୱାରା ଖୋର୍ଦ୍ଧା ଓ ନୟାଗଡ଼ରେ ଇଥାନଲ ପ୍ଲାଣ୍ଟ ଓ 4 ମେଗାୱାଟର ପାୱାର ପ୍ଲାଣ୍ଟ ସ୍ଥାପନ କରାଯିବ। ଏଥିରେ 300 ଜଣଙ୍କୁ ନିଯୁକ୍ତି ସୁଯୋଗ ଦେବ। ସେହିପରି ଏନ୍ ଭିରୋକେୟାର କମ୍ପାନୀ ସୁନ୍ଦରଗଡ଼ର ଲାଠିକଟାଠାରେ ପେଲେଟ୍ ପ୍ଲାଣ୍ଟ ଓ ସ୍ଲରି ପାଇପଲାଇନ୍ ନିର୍ମାଣ କରିବ ଏବଂ ଏଥିରେ 195 ଜଣ ନିଯୁକ୍ତି ସୁଯୋଗ ପାଇବେ। ନମ୍ବର 2, ସ୍ୱାଭିମାନ ଅଞ୍ଚଳର ପିଲା ଧରିବେ ସ୍ମାର୍ଟଫୋନ୍, ଅନଲାଇନରେ ପଢ଼ିବେ ପାଠ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଡିଜିଟାଲ ପ୍ଲାଟଫର୍ମରେ ସ୍ୱାଭିମାନ ଅଞ୍ଚଳର ଜନସାଧାରଣଙ୍କ ପାଇଁ ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦେବେ। ମୋବାଇଲ ଫୋନ୍ ଦ୍ୱାରା ପିଲାଙ୍କ ଅନଲାଇନ ଶିକ୍ଷାରେ ସୁବିଧା ହେବା ସହିତ ସ୍ୱାଭିମାନ ଅଞ୍ଚଳର ଜନସାଧାରଣଙ୍କୁ ଅନ୍ୟ ଅଞ୍ଚଳ ସହିତ ଯୋଡ଼ିବାରେ ସହାୟକ ହେବ ବୋଲି ସେ କହିଥିଲେ। ସେ କହିଥିଲେ ଯେ ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ହୋଇଥିବା ବେଳେ 4G ସୁବିଧା ସହ ଆଉ 3ଟି ଟାୱାର ନିର୍ମାଣ କରାଯିବ। ନମ୍ବର 3, ଭୋଟର ତାଲିକାରେ ନାଁ ଯୋଡ଼ିବାକୁ ନଭେମ୍ବର 28ରୁ ସ୍ୱତନ୍ତ୍ର ଅଭିଯାନ। ଭୋଟର ତାଲିକାରେ ନାଁ ଯୋଡ଼ିବା ଅବା ବାଦ୍ ଦେବା ପାଇଁ ଚଳିତ ମାସ 28 ତାରିଖରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଯେଉଁମାନଙ୍କର ବୟସ 2021 ମସିହା ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ ବୟସ ହୋଇଥିବ ସେମାନେ ନୂଆ ଭୋଟର ତାଲିକାରେ ନିଜର ନାମ ପଞ୍ଜୀକରଣ କରିପାରିବେ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସୂଚନା ଅନୁସାରେ ରାଜ୍ୟର ସମସ୍ତ ଭୋଟ ଗ୍ରହଣ କେନ୍ଦ୍ର, ଜିଲ୍ଲା ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ ଅଫିସ, ସମସ୍ତ ତହସିଲ ଓ ବ୍ଲକ କାର୍ଯ୍ୟାଳୟରେ ନଭେମ୍ବର 16 ତାରିଖରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇଛି। ଭୋଟର ତାଲିକା ସଂଶୋଧନ ନିମନ୍ତେ ନଭେମ୍ବର 28 ଓ 29 ତାରିଖ ଏବଂ ଡିସେମ୍ବର 5 ଓ 6 ତାରିଖରେ ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରରେ ବୁଥ ସ୍ତରୀୟ ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ କରିବେ। ଯେଉଁମାନେ 18 ବର୍ଷ ବୟସର ହୋଇଥିବେ ସେମାନେ ବୁଥ ସ୍ତରୀୟ ଅଧିକାରୀଙ୍କଠୁ ଫର୍ମ 6 ଆଣି ଆବେଦନ କରିପାରିବେ। ନମ୍ବର 4, ଫେକ୍ ନ୍ୟୁଜ୍ ବିରୋଧରେ କ୍ଷମତା ବ୍ୟବହାର କରିବାକୁ କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ। ମହାମାରୀ ବେଳେ ତବଲିଗି ଜମାତର କାର୍ଯ୍ୟକ୍ରମ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମ ପ୍ରକାଶ କରିଥିବା ଖବରକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଥିଲେ। ହେଲେ ଏହି ସତ୍ୟପାଠକୁ ପଢ଼ି ସୁପ୍ରିମକୋର୍ଟ ବିରକ୍ତ ପ୍ରକାଶ କରିଛନ୍ତି ଓ ଫେକ୍ ନ୍ୟୁଜ୍ ପ୍ରସାରଣ କରୁଥିବା ଟିଭି ଚ୍ୟାନେଲ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଟିଭିରେ ପ୍ରସାରିତ ହେଉଥିବା ଆପତ୍ତିଜନକ କଣ୍ଟେଣ୍ଟକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଉପଯୁକ୍ତ ବ୍ୟବସ୍ଥା କରିବେ ନାହିଁ ତାହେଲେ କୋର୍ଟ ବାଧ୍ୟ ହୋଇ ଏଥିରେ ହସ୍ତକ୍ଷେପ କରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ପାଣିପାଗ ସୂଚନା, 3 ଦିନ ପରେ ଶୀତ, ଓଡ଼ିଶାର କେତେକ ସ୍ଥାନର ରାତ୍ରି ତାପମାତ୍ରା ବଢ଼ିପାରେ। ଗତ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଥିବା ଜଣାପଡ଼ିଛି, କିନ୍ତୁ ରାଜ୍ୟର ଅବଶିଷ୍ଟ ସ୍ଥାନର ରାତ୍ରି ତାପମାତ୍ରାରେ କୌଣସି ବୃଦ୍ଧି ପରିଲକ୍ଷିତ ହୋଇନାହିଁ। ଆସନ୍ତା 3ରୁ 4 ଦିନ ଭିତରେ ଓଡ଼ିଶାର କେତେକ ସ୍ଥାନର ରାତ୍ରି ତାପମାତ୍ରା ବଢ଼ିପାରେ, କିନ୍ତୁ ସେମିତି ଆଖିଦୃଶିଆ ବଢ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଫଳରେ ଆସନ୍ତା 3 ଦିନରେ ଶୀତ ବଢ଼ିବ ନାହିଁ, ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହାପରେ ଶୀତ ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, କିନ୍ତୁ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ପ୍ରସବଣ ବାୟୁ ଓଡ଼ିଶାର ଦକ୍ଷିଣ ଭାଗକୁ ପ୍ରବାହିତ ହେଉଥିବାରୁ ଏହାର ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ। ନମ୍ବର 6, ଓଡ଼ିଶାରୁ ଆରମ୍ଭ ହେଲା 3 ବର୍ଷରୁ କମ୍ ଶିଶୁଙ୍କ ପାଇଁ ନୂଆ ଅଭିଯାନ ବାତ୍ସଲ୍ୟ। 3 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ସ୍ୱାସ୍ଥ୍ୟ ଯତ୍ନ ନେବା ବହୁତ ଜରୁରୀ, କାରଣ ଏହି ବୟସର ଶିଶୁଙ୍କୁ ହିଁ ବହୁ ମାତ୍ରାରେ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ରହିଥାଏ। ତାହାକୁ ଦୃଷ୍ଟିରେ ରଖି ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆରମ୍ଭ ହୋଇଛି ବାତ୍ସଲ୍ୟ ଅଭିଯାନ। ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀମାନେ ଏହି ବୟସର ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବେ। ଏଥିସହିତ ଏହା ଉପରେ ସଚେତନତା କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନର ମଧ୍ୟ ଆରମ୍ଭ କରାଯାଇଛି। ବିଭିନ୍ନ ଆଦିବାସୀ ଭାଷାରେ ଏହି ପ୍ରଚାର ପ୍ରସାର କରାଯିବ ବୋଲି ନିଷ୍ପତ୍ତି କରାଯାଇଛି। ନମ୍ବର 7, ରାଜ୍ୟରେ 24 ଘଣ୍ଟା ମଧ୍ୟରେ ପୁଣି 644 ଆକ୍ରାନ୍ତ ଚିହ୍ନଟ, 17 ମୃତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 644 କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,10,052ରେ ପହଞ୍ଚିଛି। ଅନୁଗୁଳରୁ 29, ବାଲେଶ୍ୱରରୁ 13, ବରଗଡ଼ରୁ 14, ଭଦ୍ରକରୁ 29, ବଲାଙ୍ଗୀରରୁ 32, ବୌଦ୍ଧରୁ 3, କଟକରୁ 38, ଦେବଗଡ଼ରୁ 3, ଢେଙ୍କାନାଳରୁ 6, ଗଜପତିରୁ 3, ଗଞ୍ଜାମରୁ 7, ଜଗତସିଂହପୁରରୁ 27, ଯାଜପୁରରୁ 17, ଝାରସୁଗୁଡ଼ାରୁ 26, କଳାହାଣ୍ଡିରୁ 15, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 29, କେନ୍ଦୁଝରରୁ
35, ଖୋର୍ଦ୍ଧାରୁ 73, କୋରାପୁଟରୁ ଜଣେ, ମାଲକାନଗିରିରୁ 16, ମୟୂରଭଞ୍ଜରୁ 59, ନବରଙ୍ଗପୁରରୁ 15, ନୟାଗଡ଼ରୁ 9, ନୂଆପଡ଼ାରୁ 9, ପୁରୀରୁ 34, ରାୟଗଡ଼ରୁ ଜଣେ, ସମ୍ବଲପୁରରୁ 15 ଜଣ, ସୋନପୁରରୁ 10 ଜଣ ଓ ସୁନ୍ଦରଗଡ଼ରୁ 62 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, କିଟ୍କୁ ଟାଇମ୍ସ ଆୱାର୍ଡ ଏସିଆ 2020 ପୁରସ୍କାର। ବିଶ୍ୱସ୍ତରରେ କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଛି ଆଉ ଏକ ସମ୍ମାନଜନକ ପୁରସ୍କାର। ମଙ୍ଗଳବାର ସମଗ୍ର ଏସିଆରେ ଏକମାତ୍ର ଅନୁଷ୍ଠାନ ଭାବେ କିଟ୍ ବିଶ୍ୱବିଦ୍ୟାଳୟକୁ ଆୱାର୍ଡସ୍ ଏସିଆ 2020 ପୁରସ୍କାର ମିଳିଛି। ମଙ୍ଗଳବାର ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ଆୱାର୍ଡସ୍ ଏସିଆ 2020 ପୁରସ୍କାର ଘୋଷଣା କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବର୍ଷର ଶ୍ରେଷ୍ଠ କାର୍ଯ୍ୟସ୍ଥଳ ମାନ୍ୟତା ଦେଇଛି ଟାଇମ୍ସ ହାୟର ଏଜୁକେସନ୍। ଚଳିତ ବର୍ଷ ମନୋନୟନ କରାଯାଇଥିବା ୱାର୍କପ୍ଲେସ୍ ଅଫ୍ ଦ ଇୟର କ୍ୟାଟେଗୋରୀରେ ସମଗ୍ର ଏସିଆ ମହାଦେଶରେ ଭାରତରୁ କିଟ୍ ଏକମାତ୍ର ଅନୁଷ୍ଠାନ ଭାବେ ମନୋନୀତ ହୋଇଛି। ଖବରରେ ଖୁସି ବ୍ୟକ୍ତ କରି କିଟ୍ର ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଏହାର ଶ୍ରେୟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି। ଶ୍ରୀ ସାମନ୍ତଙ୍କ ଦୂରଦୃଷ୍ଟି ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି କର୍ମଚାରୀ ଓ ଛାତ୍ରଛାତ୍ରୀ କହିଛନ୍ତି। ନମ୍ବର 9, କର୍ମଚାରୀ ଭବିଷ୍ୟନିଧି ସଂଗଠନ ପ୍ରଚଳନ କଲା ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ପେନ୍ସନଭୋଗୀମାନଙ୍କ ଦ୍ୱାରା ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଅର୍ଥାତ୍ ଡିଏଲ୍ସି ଦାଖଲ ପାଇଁ ଏକାଧିକ ବିକଳ୍ପ ସୃଷ୍ଟି କରିଛି। ଇପିଏଫ୍ ପେନ୍ସନଭୋଗୀ ସେମାନଙ୍କ ଡିଏଲ୍ସି ଦାଖଲ କରିବାକୁ ସେମାନଙ୍କ ଘର ନିକଟରେ କିମ୍ବା ଦ୍ୱାର ସମ୍ମୁଖରେ ଏକାଧିକ ବିକଳ୍ପକୁ ସୁଗମ କରାଯାଇଛି। ଇପିଏଫ୍ ପେନ୍ସନଭୋଗୀମାନେ ବର୍ତ୍ତମାନ ସେମାନଙ୍କୁ ପେନ୍ସନ ବିତରଣ କରୁଥିବା ବ୍ୟାଙ୍କ ଶାଖା ଏବଂ ନିକଟସ୍ଥ ଡାକଘରକୁ ଯାଇ ନିଜ ନିଜର ଡିଏଲ୍ସି ଦାଖଲ କରିପାରିବେ ଏବଂ ଏହା 135ଟି ଆଞ୍ଚଳିକ କାର୍ଯ୍ୟାଳୟ ଏବଂ 117ଟି ଜିଲ୍ଲା କାର୍ଯ୍ୟାଳୟ ବ୍ୟତୀତ 3.65 ଲକ୍ଷରୁ ଅଧିକ ସାଧାରଣ ସେବା କେନ୍ଦ୍ର ଅର୍ଥାତ୍ ସିଏସ୍ସିର ଏକ ଦେଶବ୍ୟାପୀ ନେଟୱାର୍କ ମାଧ୍ୟମରେ ଦାଖଲ ହୋଇପାରିବ। ଏହା ବାଦ ଉମଙ୍ଗ ଆପ୍ ମାଧ୍ୟମରେ ମଧ୍ୟ ପେନ୍ସନଭୋଗୀମାନେ ଡିଏଲ୍ସି ଦାଖଲ କରିପାରିବେ ବୋଲି ଇପିଏଫ୍ଓ ସ୍ପଷ୍ଟ କରିଛି। ନମ୍ବର 10, ସୋନୁ ସୁଦଙ୍କୁ ପଞ୍ଜାବର ରାଜ୍ୟ ଆଇକନ ଭାବେ ନିଯୁକ୍ତ କଲେ ନିର୍ବାଚନ ଆୟୋଗ। ବଲିଉଡ୍ ଅଭିନେତା ସୋନୁ ସୁଦଙ୍କୁ ନିର୍ବାଚନ ଆୟୋଗ ପଞ୍ଜାବର ରାଜ୍ୟ ଆଇକନ ଭାବେ ନିଯୁକ୍ତ କରିଥିବା ନେଇ ଏକ ଆଧିକାରିକ ବୟାନରେ ସୂଚନା ଦିଆଯାଇଛି। ଏହାଫଳରେ ସୋନୁ ଭୋଟରମାନଙ୍କୁ ମତଦାନ ନେଇ ସଚେତନ କରିବେ। ଜାରି ହୋଇଥିବା ଏହି ଆଧାରିକ ବୟାନରେ ପଞ୍ଜାବର ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍ କରୁଣା ରାଜୁ କହିଛନ୍ତି ଯେ ତାଙ୍କ କାର୍ଯ୍ୟାଳୟ ଭାରତୀୟ ନିର୍ବାଚନ ଆୟୋଗକୁ ଏହି ସମ୍ବନ୍ଧରେ ଏକ ପ୍ରସ୍ତାବ ପଠାଇଥିଲେ, ଯାହାକୁ ନିର୍ବାଚନ ଆୟୋଗ ମଞ୍ଜୁରି ଦେଇଥିଲେ। ଅଭିନେତା ସୋନୁ ସୁଦ ବିହାର ବିଧାନସଭା ନିର୍ବାଚନ ସମୟରେ ଏକ ବିଶେଷ ବାର୍ତ୍ତା ଦେଇଥିଲେ। ସେ ସମସ୍ତଙ୍କୁ ଚିନ୍ତା କରି ଭୋଟ ଦେବାକୁ ଅନୁରୋଧ କରିଥିଲେ। ନମ୍ବର 11, ଡିସେମ୍ବର 8ରୁ ଆରମ୍ଭ ହେବ ହୀରାକୁଦ ଇକୋ ରିଟ୍ରିଟ୍। କୋଣାର୍କର ମେରାଇନ୍ ଡ୍ରାଇଭ୍ରେ ପର୍ଯ୍ୟଟନର ବିକାଶ ପାଇଁ କରାଯାଇଥିବା ଇକୋ ରିଟ୍ରିଟ୍ ଯୋଜନାର ସଫଳତା ପରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଜ୍ୟର 5ଟି ସ୍ଥାନ ହୀରାକୁଦ, କୋଣାର୍କ, ଭିତରକନିକା, ଦାରିଙ୍ଗବାଡ଼ି ଓ ସାତକୋଶିଆଠାରେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରର ଲେଫ୍ଟ ଡାଇକ୍ ପାଖରେ ଥିବା ବଡ଼ବସପୁର ଅଞ୍ଚଳରେ ଏଥିପାଇଁ ଜୋରସୋରରେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ମଙ୍ଗଳବାର ଅପରାହ୍ନରେ ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦିନିକିଆ ଗସ୍ତରେ ସମ୍ବଲପୁର ଆସି କାର୍ଯ୍ୟ ସମୀକ୍ଷା କରିଛନ୍ତି। ହୀରାକୁଦ ଇକୋ ରିଟ୍ରିଟ୍ରେ ପ୍ରଥମ ପର୍ଯ୍ୟାୟରେ 25ଟି କଟେଜର ବ୍ୟବସ୍ଥା କରାଯାଇଥିବା ବେଳେ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ଜଳଭଣ୍ଡାରରେ ଜଳକ୍ରୀଡ଼ା, ଦେବ୍ରିଗଡ଼ ଅଭୟାରଣ୍ୟ ବୁଲିବା, ରୋପୱେ, ଆଖପାଖର ଦର୍ଶନୀୟ ଧାର୍ମିକ ସ୍ଥଳଗୁଡ଼ିକର ପରିଦର୍ଶନ ଆଦି ସହିତ ରହିବା ଖାଇବାର ସମସ୍ତ ବ୍ୟବସ୍ଥା କରାଯାଉଛି। ନମ୍ବର 12, ଗଞ୍ଜାମ ଜିଲ୍ଲାର 3 ଉପଖଣ୍ଡରେ ହେବ ପ୍ରଦର୍ଶନୀ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଓର୍ମାସ, ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ଯୋଗାଣ ବିଭାଗ ମିଳିତ ଆନୁକୂଲ୍ୟରେ ଜିଲ୍ଲାର 3ଟି ଉପଖଣ୍ଡରେ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଏହି ପ୍ରଦର୍ଶନୀରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ହସ୍ତଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ ସହିତ ବିକ୍ରିର ବ୍ୟବସ୍ଥା କରାଯାଇଛି। ଆସନ୍ତା 20 ତାରିଖଠାରୁ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆଠାରେ ଏକ ପ୍ରଦର୍ଶନୀ ହେବ। ସେହିପରି ଆସନ୍ତା 23 ତାରିଖଠାରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଛତ୍ରପୁର ଖେଳ ପଡ଼ିଆଠାରେ ଏବଂ ନଭେମ୍ବର ମାସ 26 ତାରିଖଠାରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଭଞ୍ଜନଗର ସ୍ଥିତ ପୁଲିସ ପଡ଼ିଆଠାରେ ଏହି ମିନି ପ୍ରଦର୍ଶନୀ ଅନୁଷ୍ଠିତ ହେବ। ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଲୋକପ୍ରିୟ ସାମଗ୍ରୀଗୁଡ଼ିକ ପ୍ରଦର୍ଶନ ସହିତ ବିକ୍ରି କରାଯିବ। ନମ୍ବର 13, ସଙ୍କଟରେ ଲକ୍ଷ୍ମୀ ବିଳାସ ବ୍ୟାଙ୍କ, 1 ମାସ ପାଇଁ ମୋରାଟୋରିୟମ୍ ଲାଗୁ। ଦେଶର ଏକ ପ୍ରମୁଖ ଘରୋଇ ବ୍ୟାଙ୍କ ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଆର୍ଥିକ ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ମଙ୍ଗଳବାର ଦିନ ଏହି ବ୍ୟାଙ୍କକୁ 1 ମାସ ପାଇଁ ମୋରାଟୋରିୟମ୍ ମଧ୍ୟରେ ରଖିଛନ୍ତି। ଏହି ମୋରାଟୋରିୟମ୍ ସମୟ କାଲି ସନ୍ଧ୍ୟା 6ଟାରୁ ଡିସେମ୍ବର 16 ପର୍ଯ୍ୟନ୍ତ ଲାଗୁ ରହିବ। ଏହା ସହିତ ଏହି ବ୍ୟାଙ୍କକୁ ନଗଦ ଉଠାଣ ସୀମାକୁ 25,000 ମଧ୍ୟରେ ସୀମିତ ରଖାଯାଇଛି। ରିଜର୍ଭ ବ୍ୟାଙ୍କର ସୁପାରିଶ କ୍ରମେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ବ୍ୟାଙ୍କ ମୋରାଟୋରିୟମ୍ ଅଧୀନରେ ରହିବା ଅର୍ଥ ହେଉଛି ବ୍ୟାଙ୍କ ନିଜର କର୍ମଚାରୀଙ୍କୁ ରିଜର୍ଭ ବ୍ୟାଙ୍କର ଅନୁମତି ବିନା ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ପରିମାଣର ଉଠାଣ ରାଶି ପ୍ରଦାନ କରିପାରିବ ନାହିଁ। ଏହା ସହିତ ବ୍ୟାଙ୍କ ନୂଆ ଋଣ ମଞ୍ଜୁର କରିବା, କୌଣସି ଋଣକୁ ସମ୍ପ୍ରସାରଣ କରିବା, ନୂଆ ନିବେଶ ଅଥବା କୌଣସି ପେମେଣ୍ଟ ପ୍ରଦାନ କରିପାରିବ ନାହିଁ।
नंबर 14 प्रथम थर पर इस्लामिक स्टडीज एंट्रांस परीक्षा रे टॉप कले जड़े अण मुसलमान। प्रथम थर पर जड़े अण मुसलमान सेंट्रल यूनिवर्सिटी कॉमन एंट्रांस टेस्ट इस्लामिक स्टडीज रे प्रथम होई चर्चा पाल्टिछंती। परीक्षार्थी जनक हेउछंती अलवर शुभम यादव। दिल्ली यूनिवर्सिटी रु दर्शन शास्त्र अर्थात फिलोसफी रे ग्रेजुएशन करिथिबा शुभम धार्मिक गभीरता को भल करी बुझिबा पई इस्लामिक स्टडीज एंट्रांस परीक्षा देबाको आग्रह प्रकाश करिथिले। परीक्षा रे उत्तीर्ण हेबा परे शुभम कहिछंती इस्लाम धर्म को नहीं अनेक भूल बोझामण लोकंक मनरे रहिछि। मते लागे जे अन्य सबु धर्म अपेक्षा एही धर्म को सबुठारु अधिक लोक भूल बुझिछंती। आमे पढिछे जे अनेक विश्वस्तरीय नेता माने एही धर्म को नहीं आलोचना समालोचना करिथांती। एहा ही कारण जे मु मो ग्रेजुएशन परे एही धर्म को आहुरी निकटरु जानिबार इच्छा कली। नंबर 15 बीजेपी नेत्री लेखाश्री विरोध में भुवनेश्वर और पुरी रे एतला। बीजेपी नेत्री लेखाश्री सामंत सिंहारଙ୍କ विरोध में भारतीय भाषा अपनातु अभियान पक्षर भुवनेश्वर कैपिटल थाना रे एतला दिया जाइछि। पुरी को नहीं लेखाश्री विभ्रांतिकर अपमानसूचक मंतव्य राज्य विरोधी। से जो भली भावे पुरी को नहीं विवादीय मंतव्य देइछंती सेही भली भावे बड़दाण्ड जाई भूल मागंतु नहेले आगामी दिन में जोरदार आंदोलन हेबो बोली भारतीय भाषा अपनातु अभियान पक्षर कह जाइछि। सेहीपरि पुरी टाउन थाना रे जिला युव कांग्रेस पक्षर विक्षोभ प्रदर्शन कराजिबा सह एतला दायर कर जाइछि। सूचनायोग्य लेखाश्री कहिथिले पुरी को देशवासी कलिकतार बोली जानिथिले। जेतेबेले पुरी लोकसभा आसनरु डॉक्टर संबित पात्र निर्वाचन लड़िले सेतेबेले पुरी ओडिशार बोली जानिबाकू पाइले देशवासी। नंबर 16 संबलपुर विश्वविद्यालय रे हेबो अंगनवाड़ी खाद्य मध्याह्न भोजनर मान परीक्षा। संबलपुर विश्वविद्यालय हेबो आंचलिक खाद्य परीक्षा केन्द्र। एने राज्य सरकार महिला और शिशु विकास एवं मिशन शक्ति विभाग पक्षर संबलपुर जिलापाल को निर्देश दिया जाइछि। गत 12 तारिख में संबलपुर जिलापाल संबलपुर विश्वविद्यालय कुल सचिव को चिठी लिखि एही परीक्षा केन्द्र प्रतिष्ठा पई डीपीआर दाखल करने को निर्देश देइछंती। उक्त प्रस्ताव आधार में ही लैबोरेटरी प्रतिष्ठा कराजिबो और कर्मचारी नियुक्ति आवश्यक जंत्रपाति तथा सीएफटीआरआई रु वैषयिक सहायता प्रदान कराजिबो बोली चिठी रे उल्लेख रहिछि। नंबर 17 डिसेंबर 1 रु खोलिबो ओएसआरटीसी रो जयपुर जोन। जयपुर ओएसआरटीसी जोन बस गुड़िक प्रवासी श्रमिक परिवहन रे तेल खर्च हड़प एवं व्यापक अनियमितता को दृष्टि रे रखी यार परिचालना निर्देशक गत अक्टोबर 30 रु सामयिक भाव बंद करने को निर्देश देइथिले। जोन बंद होई एहारी मध्य प्राय 47 दिन बीती गलानी। एहारी मध्य राज्यर 9टी जोन रो बस जयपुर सरकारी बस स्टैंड को भी जीवासीबा करि सारिलानी। तेबे एहाको नै एबे सबुज संकेत मिलिबा सह आसंता डिसेंबर 1 रु एही जोन खोलिबो बोली विभागीय उच्च कर्तृपक्षक निकटरू सूचना मिलिछि। तेबे सबु रूट रे न करी अल्प किछि रूट रो बस चलाचल आरंभ हेबो बोली कहिसंती ओएसडी। नंबर 18 बीजेपी को झटका दलरू इस्तीफा देले जयसिंह राव गायकवाड़। महाराष्ट्र बीजेपी को लागिछि काली एक शक्त झटका। बीजेपी रो अन्यतम वरिष्ठ नेता तथा पूर्वतन केंद्र मंत्री जयसिंह राव गायकवाड़ दलरू इस्तीफा देइछंती। से काली सकाळे महाराष्ट्र बीजेपी सभापति चंद्रकांत पाटिलଙ୍କ निकटकू निजर इस्तीफा पत्र पठेई देइछंती। चंद्रकांत पाटिलଙ୍କୁ लिखिथिबा पत्र रे से कहिसंती जे राज्य बीजेपी यूनिट रु एवं दलर प्राथमिक सदस्यतारू इस्तीफा देइछंती। मु दल पई काम करिबाकू इच्छुक किंतु दल मते सुजोग देउ नाही, तेणु मु एही पदक्षेप नेउछि बोली गणमाध्यमକୁ कहिसंती पूर्वतन केंद्र मंत्री जयसिंह राव गायकवाड़। नंबर 19 आंध्रा ट्रलर को जबत कला फॉरेस्ट विभाग 8 अटक। आंध्र धीवर माने ओडिशा तटवर्ती अंचल मध्य प्रवेश करी माछ धरिबा एक नीतिदिनिया काम परिणत हो गलानी। प्रत्येक दिन आंध्र प्रदेशर मत्स्यजीवी माने ओडिशा उपकूल अंचल मध्य प्रवेश करी माछ धरिबा नजीर रहिछि। काली बेआईन भावे आंध्र मत्स्यजीवी माने ऋषिकोलिया मुहाणे निजर बोट द्वारा प्रवेश करी माछ मारुथिले, जहाँकि गंजाम फॉरेस्ट डिविजन तरफरु कोनसी विशेष सूत्ररु खबर पाई 8 जन धीवरଙ୍କୁ अटक रखिबा सह आनुमानिक 300 किलो माछ जबत करिसंती एवं ई 8 जन धीवरଙ୍କୁ अटक रखी पचराउचरा जारी रहिछि। नंबर 20 पुनरुद्धार हेबो बरमुंडा गाँ चुआ। परित्यक्त होई पड़ी रहिथिबा बरमुंडा ग्रामर 10टी चुआ को पुनरुद्धार कराजिबो। 5 वर्ष पर एहाकू बीएमसी पुनः नवीकरण करिबा सह विभिन्न व्यवस्था करिबो। एथिपई 12 लाख टंका बजेट रहिता बेले खूब शीघ्र काम शेष होई ग्रामवासी को अर्पण कराजिबो। एहाकू पुनरुद्धार पई बीएमसी अंटा भिड़िछि। 50 नंबर वार्डर पूर्वतन कॉर्पोरेटर सुजीत स्वाईंक कहिबा मुताबक चुआ को संपूर्ण परिष्कार कराजिबो सह चारि पाखरे भांगी पड़िथिबा पाचेरी बुलाजिबो। बोरवेल स्थापन हेबो। निष्कासन पई चुआरू नाड़ को बाट कराजिबो। जदियो एहार पुनरुद्धार कराजिबो किंतु स्थानीय जनसाधारणक सहयोग बिना यार सौंदर्य को बजाय रखिबा असंभव होई पड़िबो बोली से कहिसंती।
नंबर 21 बारिपदा जिलार प्रथम सुखिला वर्ज्यवस्तु पृथकीकरण केन्द्र उद्घाटित। स्वच्छ भारत मिशन आनुकूल्य बारिपदा पौरपालिकार 28टी वार्ड पर 6 गोटी सुखिला वर्ज्यवस्तु पृथकीकरण केन्द्र स्थापना पर प्रस्ताव रही। सेमध्यु सर्वप्रथम सुखिला वर्ज्यवस्तु केन्द्र स्थानीय 22 नंबर वार्ड रघुनाथपुर ठारे स्थापित होइथिबा स्थळे यार परिचालना प्रक्रिया कार्यक्रम को मयूरभंज जिलापाल तथा बारिपदा पौरपालिकार प्रशासक विनीत भरद्वाज शुभारंभ करिसेंती। सुखिला वर्ज्यवस्तु पृथकीकरण केन्द्र पौरांचलर 5टी वार्ड जथा 15, 16, 19, 22, 23 नंबर वार्डरू प्रत्येक घर एवं दुकान बजाररू बाहरुथिबा सुखिला अड़िया आदि संग्रह कराଯାଇ ଏହି କେନ୍ଦ୍ର ଜରିଆରେ ପ୍ଲାଷ୍ଟିକ୍, କାଚ, ପଲିଥିନ୍, ଲୌହ ପଦାର୍ଥ, କାଗଜ ପେଟି, କପଡ଼ା ଇତ୍ୟାଦି ପୃଥକୀକରଣ କରାଯିବାର ସମସ୍ତ ବ୍ୟବସ୍ଥା କରାଯାଇଅଛି। ନମ୍ବର 22 କ୍ରାଇମବ୍ରାଞ୍ଚ एसटीएफ टीम पक्षରୁ ବରମୁଣ୍ଡରୁ ବାଘଛାଲ ଜବତ। राजधानी भुवनेश्वर बाघछाल जबत होईछि। बाघछालକୁ धरि जଣେ व्यक्ति बरमुंडारे बिक्री ପାଇଁ बसिथिबा बेले तांकु क्राइमब्रांच एसटीएफ टीम धरिथिबा सूचना रहिछि। धरा पड़िथिबा अभियुक्त जनक निज बाइकर डिग्गी रे बाघछाल नै जाउथिले। तेबे अभियुक्त जनक मयूरभंज जिल्लार करंजी अंचलर बोली जानिबाकु मिलिछि। तांको ना प्रशांत नायक, से एक घरोई विश्वविद्यालयर गाड़ी चालक। बाघछालକୁ नै से किछि स्पष्ट सूचना देई नथिबा बेले तांको गिरफ करा जाई कोर्ट चालाण करा जाईछि। बाघछाल जबत परे एसटीएफ खड़ताड़ आरंभ करिछि। नंबर 23 कोड़िए गंगाधर मेहर विश्वविद्यालय समावर्तन उत्सव। गंगाधर मेहर विश्वविद्यालय द्वितीय समावर्तन उत्सव आसंता 20 तारिख अनुष्ठित हेब। अमृत विहार परिसरस्थ स्टेज रे हेबकु थिबा एही उत्सव रे कुलाधिपति तथा राज्यपाल प्रोफेसर गणेशीलाल ऑनलाइन रे शामिल होई पौरोहित्य करिवे। गत वर्ष समावर्तन उत्सव होई पारि नथिबा बेले चलित वर्ष कोविड कटकणा जोगु ऑनलाइन रे उत्सव आयोजन पई कुलाधिपति तथा राज्यपालक अनुमति लोड़ा जाइथिबा बेले ताहा मिलिथिबा जणा पड़िछि। गंगाधर मेहर विश्वविद्यालयर कृति छात्र छात्री को 172टी पदक प्रदान कराजिबो। परवर्ती समय रे विश्वविद्यालय रे स्वतंत्र काउंटर खोला जाई पर्यायक्रमे उपरोक्त पदक और डिग्री प्रमाणपत्र प्रदान कराजिबो। नंबर 24 बलांगीर हरिशंकर चलिबो ओटीडीसी रो शीतताप नियंत्रित बस। पश्चिम ओडिशार पर्यटन स्थली हरिशंकर को यातायात निमंते बलांगीर हरिशंकर मध्य 25 सीट विशिष्ट शीतताप नियंत्रित बस चलाचल करिबो। हरिशंकर भित्तिभूमि विकास पई मुख्यमंत्री नवीन पट्टनायक 1 कोटी टंका जोगी देबा परे प्रथम पदक्षेप स्वरूप एही निष्पत्ति ने जाइछि। ओटीडीसी अध्यक्ष श्रीमयी मिश्र एनी मुख्यमंत्री को कृतज्ञता जणाइबा सह बलांगीर जिलापाल चंचल राणा उपस्थिति रे पताका हलई बस सेवार शुभारंभ करिसेंती। प्रथम पर्यायर बलांगीर स्थित सरकारी बस स्टाण्डरू एही बस सेवा प्रति शनिवार और रविवार समेत स्वतंत्र दिन मानकरे सकाळ 8टारू हरिशंकर अभिमुखे यात्रा करिबो। नंबर 25 11टी तैल और गैस ब्लॉक में चुक्ति स्वाक्षर। नुआदिल्ली पेट्रोलियम और प्राकृतिक गैस मंत्रालयर ओपन एक्रेज लाइसेंसिंग पॉलिसी पंचम बिड राउंड अधीन पुरस्कार प्राप्त 11टी तैल और गैस ब्लॉक में चुक्ति स्वाक्षर करिछि। एथिरे धर्मेंद्र प्रधान उपस्थित थिले। एही अवसर में श्री प्रधान कहिसेंति जे अन्वेषण और उपादान सेक्टर रे भारत सरकार क्रमगत बजार सहयोगी संस्कार फल इज ऑफ डूइंग बिजनेस को प्रोत्साहन मिली। आगामी दिन में टेक्नोलोजी और अन्य उपाय घरी उत्पाद को वृद्धि करने तथा देशर आमदानी निर्भरता को ह्रास करने नहीं गुरुत्वारोप करिसेंति श्री प्रधान। नंबर 26 24 घंटा मध्य देश में 29,164 आक्रांत चिन्हट। धीरे धीरे कम होबारे लगी कोविड संक्रमितों संख्या। गत 24 घंटा मध्य देश में 30,000 कम संक्रमित चिन्हट होती। नुआ 29,164 आक्रांत को मिसई समुदाय आक्रांतों संख्या 1,30,519 पहुंची। गत 24 घंटा मध्य पुणी 449 जनकर महामारी रे मृत्यु घटी कोविड जनित मृत्यु संख्या 1,30,519 पहुंची बोली केंद्र स्वास्थ्य और परिवार कल्याण मंत्रालय पक्षर कहुଯାଇଛି। नंबर 27 वर्षे न पूर्णु भारतर प्रथम घरोई ट्रेन यात्रा हेब शेष। भारतर प्रथम घरोई ट्रेन स्पीड रे लागिबाकु जाउछि ब्रेक। खूब शीघ्र ट्रेन सेवा बंद करि पारे। 2टी रूट रे ए ट्रेन चलाचल बंद करने रेल विभाग निष्पत्ति नैथिबा जणा पड़िछि। हिंदुस्तान टाइम्स रे एक रिपोर्ट अनुसार नुआदिल्ली लखनऊ रूट रे दौड़ुथिबा तेजस एक्सप्रेस नवेम्बर 23 रे बंद हेबाकु थिबा बेले 24 नवेम्बर रे अहमदाबाद मुंबई एक्सप्रेस यात्रा बंद करिवो। आईआरसीटीसी द्वारा परिचालित होतुबा तेजस एक्सप्रेस बंद हेबा पछर मूल कारण यात्री बोली कह जाउछि। नंबर 28 उत्तर प्रदेश रे नवेम्बर 23 रु खोलिबो कॉलेज और विश्वविद्यालय। राज्य रे यूपी सरकार कॉलेज और विश्वविद्यालय खोलिबाकु निष्पत्ति नैछंती। मिलिथिबा सूचना अनुसार यूपी सरकार नवेम्बर 23 रु उत्तर प्रदेश रो कॉलेज और विश्वविद्यालय खोलिबाकु निष्पत्ति नैछंती। किंतु एथिपई एक बाध्यतामूलक शर्त मध्ये रखाଯାଇଛି। ସେହି अनुଯାयी शिक्षानुष्ठान रे छात्र छात्री उपस्थिति कौनसी क्षेत्र में 50% रु अधिक हेब नाही। ସେହି अनुଯାयी केवल अधा छात्र छात्री निज निज कैंपस को जाई श्रेणी रे जोग देई परिबे। बाकी अवशिष्ट छात्र माने पूर्वपरि ऑनलाइन क्लास माध्यम रे पढ़िबे।
नंबर 29 क्रिकेटରୁ ଅବସର ନେଲେ ପୂର୍ବତନ ଭାରତୀୟ ଫାଷ୍ଟ ବୋଲର ସୁଦୀପ ତ୍ୟାଗୀ। ଭାରତର ପୂର୍ବତନ ଫାଷ୍ଟ ବୋଲର ସୁଦୀପ ତ୍ୟାଗୀ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। 33 ବର୍ଷୀୟ ଏହି ସ୍ପିଡ୍ ଷ୍ଟାର ଭାରତ ପକ୍ଷରୁ 4ଟି ଏକଦିବସୀୟ ମ୍ୟାଚ୍ ଏବଂ ଗୋଟିଏ ଟି20 ଇଣ୍ଟରନ୍ୟାସନାଲ ଖେଳିଥିଲେ। ସେହିପରି ଆଇପିଏଲରେ ତ୍ୟାଗୀ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ମଧ୍ୟ ଖେଳିଥିଲେ। ତ୍ୟାଗୀ 41ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 109 ୱିକେଟ୍ ନେଇଥିଲେ ଏବଂ 23ଟି ଲିଷ୍ଟ ଏ ମ୍ୟାଚ୍ରେ ମଧ୍ୟ 31 ୱିକେଟ୍ ଅକ୍ତିଆର କରିଥିଲେ। ନମ୍ବର 30 ଫୁଟବଲର ମାସ୍କେରାନୋଙ୍କ ଅବସର। ପୂର୍ବତନ ବାର୍ସିଲୋନା ଖେଳାଳି ତଥା ଆର୍ଜେଣ୍ଟିନା ଫୁଟବଲର ମହାନ ଜାଭିୟର ମାସ୍କେରାନୋ ଅବସର ନେଇଛନ୍ତି। 36 ବର୍ଷୀୟ ଏହି ସେଣ୍ଟର ବ୍ୟାକ୍ ଖେଳାଳି 2003ରେ ରିଭର ପ୍ଲେଟ୍ ପକ୍ଷରୁ କ୍ଲବ ଜୀବନ ଆରମ୍ଭ କରିଥିଲେ। ରବିବାର ଏକ ଲିଗ୍ ମ୍ୟାଚ୍ରେ ତାଙ୍କର ଦଳ ଷ୍ଟୁଆଣ୍ଡସ୍ ସୁନେକ୍ ଗୋଲରେ ଆର୍ଜେଣ୍ଟିନୋସ୍ ଜୁନିୟର୍ସଠୁ ପରାସ୍ତ ହେବା ପରେ ମାସ୍କେରାନୋ ନିଜର 17 ବର୍ଷ ଫୁଟବଲ ଜୀବନରୁ ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।